ଗଣ, ମୁଁ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଗତ ଫେବୃଆରୀ ମାସ 24 ତାରିଖରେ ପି ଏମ୍ କିଷାନର 19ତମ କିସ୍ତି ଆମର ବହୁତ ଜଣ ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରାପ୍ତ ହୋଇସାରିଛି ଏବଂ ସଫଳ ଭାବରେ 2000 ଟଙ୍କା ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇସାରିଛି। ଏବେ ଆମର ଓଡ଼ିଶାର ବହୁତ ଚାଷୀ ଭାଇଙ୍କ ମନରେ କୌତୂହଳ ସୃଷ୍ଟି ହେଇଛି ଯେ ସେମାନେ କେବେ ସି ଏମ୍ କିଷାନର ମଧ୍ୟ କିସ୍ତି ନିଜ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଆସନ୍ତୁ, ଭିଡ଼ିଓରେ ଆଗକୁ ଜାଣିବା ଯେ ସେମାନେ କେବେ ନିଜ ବ୍ୟାଙ୍କ ଆକାଉଣ୍ଟରେ ସି ଏମ୍ କିଷାନ କିସ୍ତି ପ୍ରାପ୍ତ କରିପାରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆସନ୍ତୁ ଜାଣିବା ଯେ ସି ଏମ୍ କିଷାନର ନେକ୍ସଟ କିସ୍ତି କେବେ ପାଇବା। ଆଗରୁ ଯେପରି କାଳିଆ ଯୋଜନା ସମୟରେ ଆମକୁ ଗୋଟାଏ କିସ୍ତି ମିଳୁଥିଲା, କେଉଁ ଟାଇମ୍ରେ ନା ଅକ୍ଷୟ ତୃତୀୟା ଟାଇମ୍ରେ, ଏବଂ ଠିକ୍ ସେହିପରି ଏବେ ମଧ୍ୟ ଲାଗୁଛି ସି ଏମ୍ କିଷାନ ମଧ୍ୟ ତା'ର ନେକ୍ସଟ କିସ୍ତି ଅକ୍ଷୟ ତୃତୀୟାରେ ପ୍ରଦାନ କରିପାରେ। କାରଣ ମୋର ବହୁତ ୟୁଟ୍ୟୁବର ସାଥିମାନେ ଏ ଭିଡ଼ିଓ ଅପଲୋଡ଼ କରିଛନ୍ତି ଯେ ସି ଏମ୍ କିଷାନର ନେକ୍ସଟ କିସ୍ତି ଆପଣମାନଙ୍କୁ ମାର୍ଚ୍ଚ 8ରେ ମିଳିବ। ତାହା ଭୁଲ ଅଟେ, କାରଣ ଏପର୍ଯ୍ୟନ୍ତ ସି ଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ କିଛି ନୋଟିଫିକେସନ୍ ଆସିନାହିଁ ଯେ ଆପଣମାନଙ୍କୁ ମାର୍ଚ୍ଚ 8ରେ ତା'ର ନେକ୍ସଟ କିସ୍ତି ମିଳିବ। ସେମାନେ ଏକ ଆକଳନ କରୁଛନ୍ତି। ଠିକ୍ ସେହିପରି ଆମକୁ ମଧ୍ୟ ଲାଗୁଛି ଯେ ଯେପରି ପୂର୍ବରୁ ଆମକୁ ଅକ୍ଷୟ ତୃତୀୟାରେ ମିଳେ, ଠିକ୍ ସେହିପରି ସି ଏମ୍ କିଷାନ ମଧ୍ୟ ଏ ବର୍ଷ ଅକ୍ଷୟ ତୃତୀୟାରେ ମିଳିପାରେ, ଯାହାକି ଏ ବର୍ଷ ଏପ୍ରିଲ ମାସ 30 ତାରିଖରେ ପଡ଼ୁଛି। ଯଦି ଆପଣ ଏପର୍ଯ୍ୟନ୍ତ ସି ଏମ୍ କିଷାନରେ ପଞ୍ଜୀକୃତ କରେଇନାହାନ୍ତି, ତାହେଲେ ଆପଣ ଯଥାଶୀଘ୍ର ଯାଇ ଆପଣଙ୍କ କମନ୍ ସର୍ଭିସ୍ ସେଣ୍ଟର ବା ମୋ ସେବା କେନ୍ଦ୍ରରେ ଯାଇ ଆପଣ ପଞ୍ଜୀକୃତ କରିପାରିବେ। ଏବଂ ଯଦି ଆପଣ ପଞ୍ଜୀକୃତ କରେଇଛନ୍ତି ଏବଂ ସି ଏମ୍ କିଷାନର ଟଙ୍କା ଆପଣଙ୍କୁ ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଉଥିଲା, କିନ୍ତୁ ଏବେ ତାହା ଡିପୋଜିଟ୍ ହେଉନି, ଯଦି ଡିପୋଜିଟ୍ ହେଉନାହିଁ, ତେବେ ତାହାର ଦୁଇ ଗୋଟି କାରଣ ରହିଅଛି। ଆସନ୍ତୁ, ଭିଡ଼ିଓରେ ଆଗକୁ ଜାଣିବା ଯେ ସେ ଦୁଇ ଗୋଟି କାରଣ କ'ଣ ଏବଂ ଯାହାକୁ ନ କରିବା ଫଳରେ ଆପଣଙ୍କୁ ସି ଏମ୍ କିଷାନ ଟଙ୍କା ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ ପ୍ରାପ୍ତି ହୋଇନାହିଁ। ସେଇ ଦୁଇ ଗୋଟି କାରଣ କ'ଣ, ଆସନ୍ତୁ ଜାଣିବା। ସେଇ ଦୁଇ ଗୋଟି କାରଣ ହେଉଛି, ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି କରେଇ ନାହାନ୍ତି, ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି କରେଇ ନାହାନ୍ତି, ତାହେଲେ ଆପଣ ଯାଇ ଆପଣଙ୍କ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରରେ ଯାଇ ଆପଣଙ୍କ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଯଦି ଆପଣ ଇ କେୱାଇସି କମ୍ପ୍ଲିଟ୍ କରେଇ ନେଇଛନ୍ତି, ତାହା ସଫଳ ହୋଇନାହିଁ, ତେବେ ତାହେଲେ ଆପଣ କିପରି ଜାଣିବେ ଆପଣଙ୍କର ଇ କେୱାଇସି ହେଉଛି କି ନାହିଁ? ତାହେଲେ ଆପଣ ସି ଏମ୍ କିଷାନ ଅଫିସିଆଲ୍ ୱେବସାଇଟ୍ ଯାଇ ସେଠାରେ ଦେଖାଇ ପାରିବେ। ଏହିପରି ଆପଣଙ୍କୁ ଏକ ଶୋ କରିବ ଯେ ଇ କେୱାଇସିର ସ୍ଥିତି ଯାଞ୍ଚ କରନ୍ତୁ। ଆପଣ କ'ଣ କରିବେ ନା ଆପଣଙ୍କର 12 ଗୋଟି ଆଧାର କାର୍ଡ଼ର ନମ୍ବର ଏଠାରେ ପୁଟ୍ କରି ଆପଣଙ୍କର ଇ କେୱାଇସିର ସ୍ଥିତି ଯାଞ୍ଚ କରିପାରିବେ ବା ତାହା ସଫଳ ହୋଇଛି କି ନାହିଁ ତାହା ଜାଣିପାରିବେ। ଯଦି ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଠିକ୍ ଅଛି। ଯଦି ଆପଣ ଇ କେୱାଇସି କମ୍ପ୍ଲିଟ୍ ହେଇଛି ଏବଂ ଆପଣଙ୍କ ଷ୍ଟାଟସ୍ରେ ମଧ୍ୟ ପେଣ୍ଡିଂ ଶୋ କରୁଛି, କିମ୍ବା ଆପଣଙ୍କ ଯେଉଁ ଆପ୍ଲାଏ କରିଛନ୍ତି ତାହା ବ୍ଲକ୍ ଅଫିସରେ ରହିଯାଇଛି, କିମ୍ବା ବ୍ଲକ୍ରେ ପେଣ୍ଡିଂ ରହିଛି, କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ ଅଫିସରେ ପେଣ୍ଡିଂ ରହିଛି, ତାହେଲେ ଆପଣ ଜାଣିବେ କିପରି? ତାହା ଜାଣିବା ପାଇଁ ହେଲେ ଆପଣଙ୍କୁ ଏଠାରେ ଏକ ଶୋ କରିବ ସ୍ଥିତି ଯାଞ୍ଚ କରନ୍ତୁ। ସ୍ଥିତି ଯାଞ୍ଚ କରି ତାପରେ କ୍ଲିକ୍ କରନ୍ତୁ ଏବଂ ଆପଣ ସେଠାରେ ଆପଣଙ୍କର 12 ଗୋଟି ଆଧାର କାର୍ଡ଼ ନମ୍ବର ପୁଟ୍ କରନ୍ତୁ ଏବଂ ସେଠାରେ ଶୋ କରିଦେବ ଆପଣଙ୍କର କେଉଁଠାରେ ପେଣ୍ଡିଂ ରହିଛି। ଯଦି ଆପଣଙ୍କର କୌଣସି ସ୍ଥାନରେ ପେଣ୍ଡିଂ ନାହିଁ, ତାହେଲେ ଆପଣଙ୍କୁ ଆମ ସି ଏମ୍ କିଷାନ ନେକ୍ସଟ କିସ୍ତିରେ ଟଙ୍କା ଆପଣ ନିଜ ଆକାଉଣ୍ଟକୁ ପ୍ରାପ୍ତ ହୋଇଯିବ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡି ବି ଟି କରିନାହାନ୍ତି, ତାହେଲେ ଡି ବି ଟି କରାଇ ନେବେ ଏବଂ ଆପଣଙ୍କ ମୋବାଇଲ ନମ୍ବରଟିକୁ ଏବଂ ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟ ସହିତ ସିଡ଼ିଂ କରାଇ ଦେବେ। ଧନ୍ୟବାଦ। ଆପଣଙ୍କୁ ଯଦି କିଛି ନେକ୍ସଟ ନୋଟିଫିକେସନ୍ ଆସେ ସି ଏମ୍ କିଷାନ ଅଫିସିଆଲ୍ ୱେବସାଇଟ୍ ତରଫରୁ, ତାହେଲେ ମୁଁ ଆପଣଙ୍କୁ ଆମ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଏବଂ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ରହିବାକୁ ହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଧନ୍ୟବାଦ।